ମୁଁ ଏଇଠି ରେଗୁଲାର ମାନେ ସବୁଦିନ କେଉଁ ଦିନ ନାହିଁ ଯେଉଁଠି ମୁଁ ଆସେନି, ସବୁଦିନ ହିଁ ଆସେ। ଆମର ଓଡ଼ିଶାର ସଂସ୍କୃତି ପରମ୍ପରାଙ୍କୁ ବଜାୟ ରଖିବା ପାଇଁକି ତ ସେ ଜିନିଷଟା ଆମେ ହିଁ ଆମର ପ୍ରୟାସ, ଲୋକ ଆମ ପାଖରେ ମାନେ ପହଞ୍ଚନ୍ତୁ, ଆମ ଜିନିଷ ଖାଆନ୍ତୁ, ସେତିକି ଡିମାଣ୍ଡ ଆମର ହଉ। ଦେଖିପାରୁଛନ୍ତି ଇଏ ହେଉଛି ଜାଗମରାର ନ୍ୟୁ ରୋଡ଼ ଯେଉଁଠିକି ଖାଉଗାଲି ଅଛି। ଆପଣ ଦେଖିପାରୁଥିବେ ଏରୋଡ୍ରମର ଏଇଟା ବ୍ୟାକ୍ ସାଇଡ଼ ଅଛି ଯେଉଁଟାକି ଏରୋଡ୍ରମ ଲ୍ୟାଣ୍ଡିଂ ଭ୍ୟୁ ଆପଣ ଏଠି ଦେଖିପାରୁଥିବେ। ସନ୍ଧ୍ୟାର ମଜା ନେବା ପାଇଁ ଏଠାରେ ବହୁତ ଭିଡ଼ ମଧ୍ୟ ଜମିଥାଏ ଏବଂ ତା ସାଙ୍ଗକୁ ଗରମ ଗରମ ଖାଇବା ମଧ୍ୟ ଏଠାରେ ମିଳିଥାଏ, ଯେମିତି ଗୁପଚୁପ କୁହନ୍ତୁ। ଦେଖନ୍ତୁ ଏଇଠି ବିଭିନ୍ନ ପ୍ରକାର ଖାଦ୍ୟ ରଖାହେଇଛି, ଯେମିତିକି ଆପଣ ଦେଖିପାରୁଥିବେ ସୁଇଟ୍ କର୍ଣ୍ଣ ରହିଛି, ଏବଂ ଏପଟେ ରହିଛି ଆମର ସିଙ୍ଗଡ଼ା ରହିଛି, ପନିର ଟିକ୍କା ରହିଛି, ପାସ୍ତା ରହିଛି। ଦେଖିପାରୁଥିବେ କିଭଳି ଭାବରେ ଖାଦ୍ୟ ଜିନିଷ ରଖାହେଇଛି। ଏବଂ ଆମେ ଯଦି ପଚାରିବା ଭାଇ ଏଠି ଆପଣ କ'ଣ କ'ଣ ଜିନିଷ ଏଠାରେ ଖାଇବାକୁ ମିଳେ ଏବଂ କ'ଣ କ'ଣ ପ୍ରାଇସ୍ ରଖିଛନ୍ତି ଏବଂ କାହାର ଅଧିକା ଡିମାଣ୍ଡ ରହୁଛି? ଆମର ଆଜି ଗୁରୁବାର ପାଇଁ ବନ୍ଦ ଥିଲା, ନନଭେଜ୍ ହେଇପାରିନଥିଲା, ତ ଆଜି ଭେଜ୍ର ଆମେ ଯେତେ ପକାଇବା ତାହା ପକାଇ ଦେଇଛୁ। ମାନେ ଆମର ରହୁଛି ବେବି କର୍ଣ୍ଣ ରହୁଛି ହାଫ୍ ପ୍ଲେଟ୍କୁ 30 ଟଙ୍କା, ସୁଇଟ୍ କର୍ଣ୍ଣ ରହୁଛି ଫ୍ରାଏ ରହୁଛି ହାଫ୍ ପ୍ଲେଟ୍ 30, ପନିର ସମୋସା ରହୁଛି ପର୍ ପିସ୍ 15, ଆଉ ଟିକ୍କା ରହୁଛି ପନିର ଟିକ୍କା ରହୁଛି 20 ଟଙ୍କା, ଆଉ ଇଏ ରହୁଛି ଫ୍ରୁଟ୍ ସାଲାଡ଼ ରହୁଛି, ଆଉ ପାସ୍ତା ରହୁଛି। ଆଉ କାଲି ଆଜି ଖାଲି ଗୁରୁବାରଟା ପାଇଁ ବନ୍ଦ ଥିଲା ନନଭେଜ୍, କାଲିକୁ ନନଭେଜ୍ଟା ପଡ଼ିବ। ଆପଣ ଜାଣିପାରୁଥିବେ ସନ୍ଧ୍ୟା ସମୟରେ ଶୀତ ଶୀତ ଲାଗୁଥିବ ଏବଂ ଗରମ ଗରମ ଖାଇବା ମଧ୍ୟ ଏଠାରେ ରଖାହେଇଯାଏ। ଦେଖୁଥିବେ ଏଠି ଖାଦ୍ୟ ପ୍ରେମୀ ମଧ୍ୟ ପହଞ୍ଚିଛନ୍ତି, ଆସନ୍ତୁ ଜାଣିବା। ସାର୍ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ କହୁଛନ୍ତି ପାସ୍ତା କେମିତି ରହିଛି? ବହୁତ ମସ୍ତ ଲାଗୁଛି। ଆଜି ଆସିଛନ୍ତି ନା ସବୁବେଳେ ଆସନ୍ତି? ଖାଉ ଗଲି ସବୁବେଳେ ଆସେ, ସବୁବେଳେ ପ୍ରାୟ ଟାଇମ୍ ଆସେ। କୋଉ ଖାଇବା ଆପଣଙ୍କୁ ଅଧିକା ପସନ୍ଦ ଲାଗେ ଏଠି? ମୋତେ ପାସ୍ତା ତ ଭଲ ଲାଗେ, ସବୁ ଟେଷ୍ଟ ସବୁ ଜିନିଷ ଭଲ ଅଛି। ପ୍ରାଇସ୍ ଅନୁସାରେ ପାସ୍ତା ଠିକ୍ ଅଛି କି? ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ବହୁତ ଭଲ ଅଛି। କେତେ ହାଇଜେନିକ୍ ଅଛି ବୋଲି ଆପଣ ଭାବୁଛନ୍ତି? ଭଲ, ଠିକ୍, ପୁରା ଭଲ ହାଇଜେନିକ୍ ଅଛି। ଦେଖନ୍ତୁ ଆମ ପାଖରେ ଦୁଇ ଜଣ ମହିଳା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଏଇ ଖାଉଗୁଲିକୁ ଆପଣ ସବୁବେଳେ ଆସନ୍ତି କି? ହଁ, ସବୁବେଳେ ଆସେ। କ'ଣ ଖାଇବାକୁ ବେଶୀ ଭଲ ପାଆନ୍ତି? ଏଇଠି ଆମର ପନିର ସମୋସା ଅଛି, ଚିକେନ୍ ସମୋସା ଅଛି, ଏଠି ସବୁଯାକ ଆଇଟମ୍ ମୁଁ ସବୁବେଳେ ଆସିକି ଟ୍ରାଏ କରିଥାଏ। ନନଭେଜ୍ ଭେଜ୍ ସବୁବେଳେ ଟ୍ରାଏ କରେ। କେଉଁଟା ବେଶୀ ନନଭେଜ୍ରେ କେଉଁ ଆଇଟମ୍ଟା ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ଏଠି କ'ଣ ଅଧିକା ଡିମାଣ୍ଡ? କ୍ରିମ୍ ରୋଲ୍ ଗୋଟେ ଅଛି, ସେଇଟା ଭଲ ଲାଗେ, ଚିକେନ୍ ସମୋସା ସେଇଟା ବି ଭଲ ଲାଗେ, ସବୁ ଜିନିଷ ଭଲ ଥାଏ। ଆଉ ରେଟ୍ ବି ବହୁତ, ଆମେ ଆମେ ଆମ ଭଳିଆ ଝିଅ ଯେଉଁମାନେ ଖାଇପାରିବେ ସେଇଭଳିଆ ରେଟ୍ ଅଛି, ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ, ସେଇଥିପାଇଁ ମୁଁ ସବୁବେଳେ ଆସିକି ଖାଏ। ଭେଜ୍ରେ କ'ଣ ଡିମାଣ୍ଡ ଅଛି ଏଠି, କ'ଣ ଖାଇବାକୁ ଆପଣ ବେଶୀ ଆସନ୍ତି? ଆମର ଯେଉଁ ଆମର ବେବି କର୍ଣ୍ଣ ଚିଲି ଗୋଟେ, ସେଇଟା ବି ବହୁତ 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 ବଢ଼ିଆ ଟେଷ୍ଟ ଥାଏ। ଆଉ ଆମର ଯେଉଁ କ'ଣ କର୍ଣ୍ଣରେ ଗୋଟେ କ୍ରିସ୍ପି କର୍ଣ୍ଣ ପାସ୍ତା, ଏସବୁ ଜିନିଷ। ଏକା ଆସନ୍ତି ନା ଘର ଲୋକଙ୍କୁ ବି ନେଇକି ଆସନ୍ତି? ସାଙ୍ଗମାନେ ସବୁ ଆସି। ଆଜି କ'ଣ ଖାଇବେ? ଆସି ତେ ଆମେ ଆଜି ଗୁରୁବାର ତ ଫ୍ରୁଟ୍ କଷ୍ଟାର୍ଡ ଖାଉଛେ, ଦେଖି ମନ କଷ୍ଟ ହେଉଛି ନାଇଁ ଖାଇବା ନିହାତି। ଆଜି ଆଇଁଷ ଖାଇ ହେବନି ତ, ଘରେ ଷ୍ଟ୍ରିକ୍ଟଲି ମନା କରିଛନ୍ତି ତ ନନଭେଜ୍ ନାହିଁ, ଭେଜ୍ରେ ଚଳଉଛି ଆଉ। ତାହେଲେ ଘର କଥା ବି ଆପଣ ମାନୁଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ, ଆଜି ଆପଣ କଷ୍ଟାର୍ଡ ଖାଉଛନ୍ତି ଏବଂ ଏଠି ଆସନ୍ତି ସାର୍ ସବୁବେଳେ ଖାଇବା? ମୁଁ ଏଠି ରେଗୁଲାର ମାନେ ସବୁଦିନ, କେଉଁ ଦିନ ନାହିଁ ଯେଉଁଠି ମୁଁ ଆସେନି, ସବୁଦିନ ହିଁ ଆସେ। କ'ଣ ଖାଆନ୍ତି ମାନେ ବାର ଅନୁସାରେ ଡିସେସ୍ ଆପଣ? ହଁ, ମନ୍ଡେ ଥର୍ସଡେ ଛାଡ଼ିଦେଲେ, ବାକି ମୁଁ ସବୁବାର ନନଭେଜ୍ ଖାଏ। ଯେମିତି ଆମର କ୍ରିସ୍ପି ଆଇଟମ୍ ରହୁଛି, ଚିକେନ୍ ସମୋସା, ବାଲି ପ୍ରନ୍, ତା'ପରେ ଚିକେନ୍ ଫିଙ୍ଗର୍ ବି ରହୁଛି, ଭେଜ୍ର ଆପଣଙ୍କର ବେବି କର୍ଣ୍ଣ ରହୁଛି, ତା'ପରେ କର୍ଣ୍ଣର ଆମର ଚିଲି କର୍ଣ୍ଣ ରହୁଛି, ତା'ପରେ ଅଛି ଗୁଡ଼ାଏ ଆଇଟମ୍ ଅଛି, ତ ପନିର୍ର ଏମିତି କ୍ରିସ୍ପି ଆଇଟମ୍ ହୋଇଗଲା, ତ ଅଛି ଭଲ ଲାଗେ ଖାଇବାକୁ। କେତେ ହାଇଜେନିକ୍ ଅଛି ବୋଲି ଆପଣ ଭାବୁଛନ୍ତି ଯାହା ଖାଉଛନ୍ତି? ମୁଁ ଯେତେ ଆମେ ଯେତିକି ଥର ଆସିକି ଦେଖିଛୁ, ଆମେ ତ ରେଗୁଲାର ଏଇଠିକୁ ଆସୁଛୁ, ମାନେ ହାଇଜେନିକ୍ ମାନେ ଯେମିତି ଘରେ ଯେମିତି ଆପଣ ଯେମିତି ମାନେ ଯେଉଁଭଳି ସଫା ସୁତୁରା ହେଇ ଖାଉଛନ୍ତି ସେଇଭଳିଆ ଏଇଠି ସେଇଆ ହିଁ ଅଛି, ଆପଣ ବି ଦେଖିପାରିବେ ଏଇଠି ଅଛି। ଆମେ ବି ତ ଟେଷ୍ଟି ଅଛି ଖାଇବା, ଯଦି ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ ଭାବିକି ଏଇଠି ଖାଇବାକୁ ଆସିବେ, କ'ଣ କହିବେ? ଖାଇବା ତ ଆମକୁ ତ ବହୁତ ଭଲ ଲାଗେ, ନହେଲେ ଆମେ କାହିଁକି ଏଇଠିକୁ ଆସିଥାନ୍ତୁ? ଯେହେତୁ ଆମକୁ ଭଲ ଲାଗୁଛି ବୋଲି ଆମେ ଏଠି ରେଗୁଲାର ଆସୁଛୁ, ତ ମୁଁ ସମସ୍ତଙ୍କୁ ବି କହିବି କି ଆସିକି ଟ୍ରାଏ। ହଁ, ବଜେଟ୍ ହିସାବରେ ବି ଯେତିକି ଗୋଟେ ଆପଣ ଯେତିକି ଇନଭେଷ୍ଟ କରି ଖାଇପାରିବେ ସେଇ ହିସାବରେ ଏଇଟା ବହୁତ ଭଲ ବି ଅଛି, ତ ମୁଁ କହିବି ସମସ୍ତେ ଆସିକି ଟ୍ରାଏ କରନ୍ତୁ, ଭଲ ଲାଗେ, ଭଲ ଲାଗିବ ଖାଇବା ପାଇଁ। ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ଏହା ସହିତ ଏଠି ଓଡ଼ିଶା ପିଠାର ଗୋଟେ ବି ଷ୍ଟଲ୍ ଅଛି, ଯେଉଁଠି ଆପଣ ଦେଖିବେ ମଣ୍ଡା ଅଛି ଏବଂ ଛଣା ମଣ୍ଡା ଅଛି, ତା ସହିତ ଏଠି କରଞ୍ଜେଇ ଅଛି, ଗୁଡ଼ ଆରିସା ଅଛି, ଏବଂ ମୁଗରେ ଚନ୍ଦ୍ରକାନ୍ତି ରହିଛି, ଛେନା କାକରା ରହିଛି, ଛେନା ନଡ଼ିଆପୁର କାକରା ରହିଛି, ଏବଂ ପୋଡ଼ ପିଠା ମଧ୍ୟ ରହିଛି,
ଏବଂ ମାଣ୍ଡିଆ ପୋଡ଼ ପିଠା ଯାହାକି ଆପଣ ଖାଇଥିବେ କି ନଥିବେ ଏବଂ ସେଇଟା ମଧ୍ୟ ଏଠାରେ ମିଳୁଛି ଏବଂ ତା ସହିତ ରହିଛି ଆମର କ୍ଷୀର ପୋଡ଼ ପିଠା ରହିଛି। ଆସନ୍ତୁ ପଚାରିବା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏଠି ବିଭିନ୍ନ ପ୍ରକାରର ଭେରାଇଟି ପିଠା ଆପଣ ଏଠି ବିକ୍ରି କରୁଛନ୍ତି, କେମିତି କ'ଣ ପ୍ରାଇସ୍ ରହିଛି ଏବଂ କେତେ ଲୋକ ଏଠିକି ଆସନ୍ତି ଏବଂ କ'ଣ କେଉଁଟା ଅଧିକା ଡିମାଣ୍ଡ ରହିଛି? ପ୍ରାୟତଃ ରିଜନାଲ୍ ପ୍ରାଇସ୍ ରହିଛି, ପ୍ରାୟ ଜିନିଷ ସବୁ 10 ଟଙ୍କା ପ୍ରାଇସ୍ ରହୁଛି, ପ୍ଲସ୍ ଆମର ଏପଟେ ସବୁ ଷ୍ଟିମ୍ ମଣ୍ଡା ବି 10 ଟଙ୍କା ରହୁଛି, ଏପଟେ କରଞ୍ଜି 20 ଟଙ୍କା ରହୁଛି, କରଞୀ ପିଠା 20 ଟଙ୍କା ରହୁଛି, ଆଉ ପୋଡ଼ ପିଠାରେ କେଜି 300 ଟଙ୍କା ରହୁଛି, ଆଉ ମାଣ୍ଡିଆ 350 ଟଙ୍କା ରହୁଛି କେଜି। କେଉଁ ପିଠା ଅଧିକା ଡିମାଣ୍ଡ ରହିଛି ଏବଂ ଖାଦ୍ୟପ୍ରେମୀ ଯେଉଁମାନେ ରହିଛନ୍ତି, ପିଠା ପ୍ରେମୀ, କେଉଁଟା ଅଧିକା ଖାଇବାକୁ ଭଲ ପାଉଛନ୍ତି? ପୋଡ଼ ପିଠା, ମାଣ୍ଡିଆ ପୋଡ଼ଟା ବେଶୀ ଡିମାଣ୍ଡ ରହୁଛି, ତା ସହିତ ଛେନା କାକେରା ଯେଉଁ ମୁଗର ଟାଇପ୍ ଚନ୍ଦ୍ରକାନ୍ତି ସେଇଟା ବି ଭଲ ରହୁଛି। କ୍ଷୀର ପୋଡ଼ ପିଠା ଆପଣ ତିଆରି କରୁଛନ୍ତି, କେମିତି ତିଆରି କରୁଛନ୍ତି, କ'ଣ କ'ଣ ପଡ଼ୁଛି ସେଠି? ଏଇଟା ଆମର ଏଇ କାଜୁ ନଡ଼ିଆ ଡ୍ରାଇ ଫ୍ରୁଟ୍ ଆଉ ବାସୁମ ଚାଉଳ, ଏଇଟା ପୁରା ଷ୍ଟିମ୍ ହେଉଛି, ବେକ୍ କରାହେଉଛି, ସେମିତି ହିଁ ତିଆରି ହେଉଛି। ଆପଣଙ୍କର ଷ୍ଟଲ୍ଟି କେତେ ସମୟ ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ କେତେ ଗହଳି ରହୁଛି ଏବଂ ବେପାର କେମିତି ଚାଲିଛି? ଦିନ 4ରୁ ରାତି 10 ଯାଏଁ ଖୋଲା ରହୁଛି, ଆଉ ଭଲ ଫିଡ଼ବ୍ୟାକ୍ ଅଛି। ଆମେ ତ ନୂଆ ଷ୍ଟଲ୍ ଏବେ ଆସିଛୁ ଓଡ଼ିଶା ପିଠାକୁ କରି, ଓଡ଼ିଶା ଆମର ମୋ ପିଠାରୁ ଆସି ଓଡ଼ିଶା ପିଠା ଆମର କନ୍ଷ୍ଟ ଇଏ ଚଲେଇଛୁ, ତ ଆଉ 4ଟା ଏବେ ଖୋଲୁଛି ରିସେଣ୍ଟ ଆମର, ଆଉ ଫାଇଡ଼ସନ୍ ବି ଅଛି ଗୋଟେ ଷ୍ଟୋର ଆମର ଏବେ, ଆଉ ଶ୍ରୀପୁର ଛକରେ ବି ଗୋଟେ ନୂଆ ଖୋଲୁଛି 4 ଦିନ ଭିତରେ, ତ ଏମିତି ଚାଲୁଛି ନୂଆକରି ଆମେ କରୁଛୁ। ଆମର ଓଡ଼ିଶାର ସଂସ୍କୃତି ପର୍ବରାଙ୍କୁ ବଜାୟ ରଖିବା ପାଇଁକି, ତ ସେ ଜିନିଷଟା ଆମେ ହିଁ ଆମର ପ୍ରୟାସ, ଲୋକ ଆମ ପାଖରେ ମାନେ ପହଞ୍ଚନ୍ତୁ, ଆମ ଜିନିଷ ଖାଆନ୍ତୁ, ତ ସେତିକି ବି ଡିମାଣ୍ଡ ଆମର ହଉ। ନିହାତି ବହୁତ ସୁନ୍ଦର କଥାଟିଏ କହିଲେ, ବିଭିନ୍ନ ପ୍ରକାର ଭେରାଇଟି ପିଠା ଏବଂ ଓଡ଼ିଶାର ସଂସ୍କୃତି ଯେଉଁଟାକି ରହିଲା, ସେଇଥିପାଇଁ ପିଠା ଖାଇବାକୁ ଦେଖିପାରୁଥିବେ। ଆଜି ଗୁରୁବାର ବି ରହିଛି, ଭିଡ଼ ବି ଜମିଛି ଏବଂ ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣ କ'ଣ ଖାଉଛନ୍ତି? କ୍ଷୀର ପିଠା। କେତେ ଟେଷ୍ଟି ଅଛି? ବହୁତ ଟେଷ୍ଟି ଅଛି, ଖାଇ ଟ୍ରାଏ କରି ଦେଖ। 135 ଅଛି, 35 ଅଛି, 35। ଆଜି ଆସିଛନ୍ତି ନା ସବୁବେଳେ ଏମିତି ଆସନ୍ତି ଏଠି ଖାଇ? ସବୁବେଳେ ଆସେ, କିନ୍ତୁ ପିଠା ଖାଇନା ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଏଠି। ଦେଖନ୍ତୁ, ଏଠି ଆଉ ଜଣେ ବି ଭାଇ ଅଛନ୍ତି, ପଚାରି ନେବା। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ ପିଠା ଖାଇବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି, ମୋତେ ବେଟର୍ ଫିଲ୍ ହେଉଛି, ଟେଷ୍ଟି ବି ଅଛି। ଆକ୍ଚୁଆଲି ଆଜି କ'ଣ ଖାଇଛନ୍ତି ନା କ'ଣ ଖାଇବେ? ମୁଁ ଖାଇଥିଲି ଷ୍ଟିମ୍ ବାଲା ମଣ୍ଡା, ଆଉ ଫ୍ରାଏ ବାଲା ମଣ୍ଡା ବି ଖାଇଥିଲି, ବେଟର୍ ଟେଷ୍ଟ ଅଛି, ଭଲ ବି ଲାଗୁଛି। ନିଜେ ଖାଇକି ଯିବେ ନା ଘରକୁ ବି ନେଇକି ଯିବାର କିଛି ପ୍ଲାନିଂ କରୁଛନ୍ତି? ହଁ, ସେମିତି ତ ଅଛି, କାରଣ ଆକ୍ଚୁଆଲି ଏ ଜିନିଷଟା ବହୁତ ଟେଷ୍ଟି ଅଛି। ଆମର ଯେଉଁଟା କହନ୍ତି ଓଡ଼ିଆ ଫୁଡ଼, ଏଇଟା ବି ଓଡ଼ିଆ ଫୁଡ଼ଟା, ତ ଘରେ ନେଇଗଲେ ବେଟର୍ ହେବ। ଦେଖିପାରୁଥିବେ ଦର୍ଶକ ବନ୍ଧୁ କିଭଳି ଭିଡ଼ ରହିଛି, ଏବଂ ଏଇଠି ଦେଖାଇବାକୁ ଚାହିଁବି ମୁଁ, ଏରୋଡ୍ରୋମ୍ ଅଛି ଏବଂ ଦେଖିପାରୁଥିବେ କିଭଳି ଭାବରେ ଏରୋଡ୍ରୋମ୍ର ସୁନ୍ଦର ଭ୍ୟୁ ମଧ୍ୟ ଆପଣ ଦେଖିପାରୁଥିବେ ଏଇଟା ଦେଖିବା ପାଇଁ, ସେଥିପାଇଁ ଏଠି ଭିଡ଼ ଜମିଥାଏ। ଏବଂ ଦେଖିପାରୁଥିବେ ତା ସହିତ ଏଠି ଗରମ ଗରମ ସୁଇଟକର୍ଣ୍ଣଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟଦ୍ରବ୍ୟ ମଧ୍ୟ ଏଠାରେ ଅଛି ଏବଂ ବହୁତ ଭିଡ଼ ମଧ୍ୟ ଜମୁଛି ଏବଂ ଏଗୁଡ଼ିକ ଖାଇବା ପାଇଁ ମଧ୍ୟ ଲୋକ ଆସୁଛନ୍ତି। ଏବଂ ଦେଖନ୍ତୁ ବର୍ତ୍ତମାନ ଏଠି ରହିଛି କ'ଣ ଏଇଟା ମୋମୋସ୍ ରହିଛି, ଦେଖନ୍ତୁ କିଭଳି ଭାବରେ ଏଠି ଚିକେନ୍ ମୋମୋସ୍ ହଉ କିମ୍ବା ଭେଜ୍ ପନିର ମୋମୋସ୍ ରହିଛି। ଭାଇ, କ'ଣ କହିବେ ଆପଣଙ୍କର ମୋମୋସ୍ର କେତେ ଡିମାଣ୍ଡ ରହିଛି? ତ ବହୁତ ରହିଛି, ଆମ ଲୋକଙ୍କର ଟେଷ୍ଟଟା ପାଇଁ ଆମ ଲୋକ ବହୁତ ଆସୁଛନ୍ତି, ଆମର ଚାଲିଛି ସେମିତି ବେପାର କିଛି। କେତେ ଟଙ୍କା ରଖିଛନ୍ତି ପ୍ରାଇସ୍, ଏବଂ ଗୋଟେ ପ୍ଲେଟ୍ରେ କେତୋଟି ମୋମୋସ୍ ଆଭେଲେବୁଲ୍ ହେଉଛି? 30 ରହୁଛି, 30 ଟଙ୍କା ପ୍ଲେଟ୍ଟା ରହୁଛି ମାତ୍ର, ଆମର ଯେଉଁ ନନ୍ଭେଜ୍ KFC ରହୁଛି ସେଇଟା 50 ଟଙ୍କା ରହୁଛି, ବାକି ଫ୍ରାଇଡ଼୍ ରହୁଛି 40 ଟଙ୍କା। କିଭଳି ଭାବରେ ଭିଡ଼ ଏବଂ ଦେଖୁଛନ୍ତି, ଦେଖନ୍ତୁ ଏଠି ଗୁପଚୁପ୍ ଷ୍ଟଲ୍ ମଧ୍ୟ ଅଛି ଏବଂ ଦେଖିପାରୁଥିବେ କିଭଳି ଗୁପଚୁପ୍ ଖାଇବା ପାଇଁ ଗୁପଚୁପ୍ ପ୍ରେମୀ ମଧ୍ୟ ଏଠାରେ ଅଛନ୍ତି। ଦେଖନ୍ତୁ କିଭଳି ଏଠି ଲୋକ ବି ଅଛନ୍ତି, ଆମେ ଆଉ ଟିକେ ଦେଖିବା। ଦେଖନ୍ତୁ ଏଠି ଆଇସ୍କ୍ରିମ୍ ମଧ୍ୟ ମିଳୁଛି, ସୁଇଟକର୍ଣ୍ଣ ମିଳୁଛି ଏବଂ ମୋମୋସ୍ ମଧ୍ୟ ମିଳୁଛି, ଏବଂ ଭିଡ଼ ମଧ୍ୟ ରହୁଛି। ଅଧିକା ଲୋକ ଏଠି ଏଇଥିପାଇଁ ଆସିଥାନ୍ତି କାହିଁକିନା ଏଠି ଆରାମସେ ସେମାନେ ଦେଖିପାରିବେ ଏରୋଡ୍ରୋମ୍ ଲ୍ୟାଣ୍ଡିଂ ହେବାର ସୁନ୍ଦର ଭ୍ୟୁ ଏଠି ଦେଖିପାରିବେ, ଏବଂ ସେଇଠି ଦେଖିବା ପାଇଁ ଏଠି ଭିଡ଼ ଜମିଛି। ଦେଖନ୍ତୁ ଏଠି ଛୋଟଠାରୁ ଆରମ୍ଭ କରି ବଡ଼ ମଧ୍ୟ ପର୍ଯ୍ୟନ୍ତ ସମସ୍ତେ ଏଠି ଭିଡ଼ ଜମାଉଛନ୍ତି, ଏବଂ ଦେଖିପାରୁଥିବେ କିଭଳି ଭାବରେ ଖାଦ୍ୟର ପସରା ମଧ୍ୟ ଏଠାରେ ଅଛି ଏବଂ ବିଭିନ୍ନ ଆଇସ୍କ୍ରିମ୍ ଅଛି, ଚାଟ୍ ମଧ୍ୟ ହେଉଛି, ଏବଂ ଲୋକ ଗହଳି ମଧ୍ୟ ଜମୁଛନ୍ତି। କିଭଳି ଭାବରେ ଏଠାରେ ସଫାସୁତୁରା ମଧ୍ୟ ରଖାଯାଇଛି ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଦର୍ଶକଙ୍କୁ ଆପଣ ଶୁଣୁଥିଲେ ଏଇଠି ଯେଉଁ ଜାଗମରା ନୂଆ ରୋଡ଼ ରହିଛି, ଯେଉଁଠି ଖାଉଗଲି ଏଇଠି ରହିଛି, ବିଭିନ୍ନ ପ୍ରକାର ଭେଜ୍ ନନ୍ଭେଜ୍ ଏବଂ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ଏଠାରେ ମିଳୁଛି, ଏବଂ ଯାହାକୁ ଖାଇବା ପାଇଁ ଏଠି ବହୁତ ଗହଳି ମଧ୍ୟ ଜଣା ଦେଖାଯାଇଥାଏ, ଏବଂ ଏହା ସହିତ ଏରୋଡ୍ରୋମ୍ର ଭ୍ୟୁ ମଧ୍ୟ ଦର୍ଶକ ଦେଖିଥାନ୍ତି, ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଅଧିକା ଭିଡ଼ ଜମିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି JP ପ୍ରଡକ୍ଟସ୍, ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍, କଥାରେ ନୁହେଁ କାମରେ ବିଶ୍ୱାସ ରଖୁ। JP ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ
ଯୁଗ ଯୁଗର।